ନିହାତି କମିଶନର ସାଙ୍ଗରେ ଏଇଟା ପ୍ରିନ୍ସିପାଲ ସେକ୍ରେଟାରୀ ହାଉସିଂ ଆଣ୍ଡ ଅର୍ବାନ ଡିପାର୍ଟମେଣ୍ଟଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ ତୁରନ୍ତ ଆମେ କରିବୁ କି ବିନା କ୍ୱାଲିଟି ସେଫ୍ଟି ଚେକ୍ରେ ସବୁଆଡ଼େ କଟକ ସହରରେ କାମ ହେଉଛି। ଯେଉଁଭଳି ଭାବରେ ସେ ପ୍ରତ୍ୟେକ ଯେଉଁ କୌଣସି ୱାର୍ଡ଼ରେ କାମ ହେଉ, ଯେଉଁ ୱାର୍ଡ଼ ସରକାର ହୋଇଯାଆନ୍ତୁ କି ସେଇଠି ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଇ କି ଯାହାର ଦାୟିତ୍ୱ ଛିଡ଼ାଇକି କାମ କରାଇବା, କାମରେ ରହୁନାହାନ୍ତି, ଘରେ ଯାଇକି ବସୁଛନ୍ତି ନା, ବାୟୋମେଟ୍ରିକ୍ ଲାଗିଛି ସେଟା ବାରମ୍ବାର ଉଠା ହେଉଛି, ଯେଉଁଠି ମନିଟର କରାହେଇପାରୁନି ତାଙ୍କର କ'ଣ, ଆଉ ଯେଉଁଥିପାଇଁ କି ଗୋଟେ ଲୋକମାନେ ହଇରାଣ ହେଉଛନ୍ତି। ଆଉ ୟାର ବି ଯେଉଁ ଆଜି ମୃତ୍ୟୁ ଘଟିଲା, ତାଙ୍କର ଚାରିଟା କୁନି କୁନି ଛୁଆ ମଧ୍ୟ ଅଛନ୍ତି, ତ ଏଇ କମ୍ ବୟସରେ ଯାହା ଅବହେଳା ହେଇଛି ତାକୁ ଇନକ୍ୱାରି କରା ତୁରନ୍ତ, ଯେହେତୁ କମିଟି ଫର୍ମେସନ୍ ହେଉଛି, ମାସେ ଟାଇମ୍ ନ ନେଇକି ସପ୍ତାହ ଭିତରେ ଇନକ୍ୱାରି ରିପୋର୍ଟଟା ସବମିଟ୍ ହେଉ, ଆଉ ଯିଏ ଦାୟିତ୍ୱ ନେଇଛନ୍ତି ସେ ୱାର୍ଡ଼ରେ ତା ଅଗେନଷ୍ଟରେ ତୁରନ୍ତ ଆକ୍ସନ୍ ନିଆଯାଉ, ତାକି ଗୋଟେ ଉଦାହରଣ ରହିବ ବାକି ସମସ୍ତଙ୍କ ପାଇଁ। ଚାଇଲ୍ଡ ଲେବରମାନଙ୍କୁ ମ୍ୟାଡ଼ାମ ନିୟୋଜିତ କରାଯାଉଛି, ତା ପାଇଁ ଲେବର ଅଫିସରରୁ ବି ଆସିଛନ୍ତି, ତାହାଙ୍କୁ ମଧ୍ୟ କୁହାହେଉଥିଲା କି ତାଙ୍କର ବି ଆକ୍ସନ୍ ମୋଡ଼୍ରେ ଆସିବାର ଦରକାର ଅଛି କଟକ ସହରରେ, ସବୁଆଡ଼େ ବୁଲିକି କି ପ୍ରତ୍ୟେକ ଯେଉଁ ଲେବରମାନେ କାମ କରୁଛନ୍ତି, କଟକ ସହରଟା ଛୋଟ ସହର, ଏଠି ଜଣାପଡ଼ିଯିବ ଯେଉଁଠି ଗଲେ ବହୁତ କମ୍ ସମୟରେ ପହଞ୍ଚିଯିବୁ, ତ ସେଫ୍ଟି ସୁରକ୍ଷା ପାଳନ ହେଉଛି କି ନାହିଁ ସେଟା ଦେଖିବା ଦରକାର, ଆଉ ପ୍ରପର ଆଧାର କାର୍ଡ ଏସବୁ ଅଛି କି ନାହିଁ, ବୟସ ହେଇଛି କି ନାହିଁ, ଯେଉଁମାନେ କାମ କରୁଛନ୍ତି, ବହୁତ ଅବହେଳା ହେଉଛି, ସେଥିପାଇଁ ପୁରା ଯେତିକି ରାସ୍ତା ତିଆରି କରୁଛନ୍ତି, ଚାହେ ଆର୍ଏନ୍ବି କରୁ କି ଅର୍ବାନ ଡିପାର୍ଟମେଣ୍ଟ କରୁ, ଆଜି ରାସ୍ତା ତିଆରି କଲା, ଦଶ ଦିନ ପରେ ପୁଣି ରାସ୍ତା ଖରାପ ହେଇଯାଉଛି, ଓନ୍ଲି ବିକଜ୍ ନା କ୍ୱାଲିଟି ଟିମ୍ ଅଛି ମନିଟର କରିବା ପାଇଁ, ନା ସେଫ୍ଟି ଟିମ୍ ଅଛି ମନିଟର କରିବା ପାଇଁ, ତ ସରକାରକୁ ଜାଗିବା ଦରକାର, ଆମେ ତୁରନ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ନଜରକୁ ଆଣିବୁ। ଦେଖନ୍ତୁ, ଇଏ କମିଟି ସାଙ୍ଗରେ ଗୋଟେ ହାଇ ଲେଭେଲ କମିଟି ଆଉ ଗୋଟେ ଦରକାର ଇଣ୍ଡିପେଣ୍ଡେଣ୍ଟ କମିଟି ଆସିକି ଇନକ୍ୱାରି କରୁ, କାରଣ ସବୁକିଛି ଜଣାପଡ଼ିଯିବ କ'ଣ ହେଇଛି। ଫାର୍ଷ୍ଟ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ବୋର୍ଡରେ ଯେଉଁ ଜେଇ, ସେ କେଉଁଠି ଥିଲେ, କ'ଣ ପାଇଁ କ୍ୱାଲିଟି ଚେକ୍ କରିନଥିଲେ, ବାରମ୍ବାର ଲୋକ କହୁଥିଲେ କି ବାଉଣ୍ଡ୍ରି ବଲ୍ଟା କ୍ୱାଲିଟି ଠିକ୍ ନାହିଁ, ଧସିଯିବ ବୋଲି, କୁଆଡ଼େ ଗଲେ ସେ, ଏଇଭଳି ଯେଉଁ ତାଙ୍କର ବ୍ୟବହାର ଆଚରଣ ଯେଉଁମାନଙ୍କର ହେଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ ତୁରନ୍ତ, ତାହେଲେ ହିଁ ବାକିମାନେ ସମସ୍ତେ ସତର୍କ ହେବେ, ଏମିତି ହେବ ନାହିଁ, ପ୍ଲସ୍ ତା'ର କମ୍ପନ୍ସେସନ୍ ପାଇଁ ମଧ୍ୟ ଅର୍ଗାନାଇଜ୍ କରାଯାଇଛି ଅର୍ବାନ ଡିପାର୍ଟମେଣ୍ଟ ମାଧ୍ୟମରୁ, ପ୍ଲସ୍ ଲେବର ଡିପାର୍ଟମେଣ୍ଟ ମାଧ୍ୟମରୁ ଯାହା କମ୍ପନ୍ସେସନ୍ ପାଇବ ସେଟା ମଧ୍ୟ ଦେବା, କିନ୍ତୁ ଜୀବନ ହେଉଛି ପ୍ରଥମ, ତା ପାଇଁ ସବୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ଷ୍ଟେପ୍ସ ଆମେ ନେବୁ।